ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଦୟା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଏବେ ଯେଉଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, ଓଡ଼ିଶା ପୋଲିସର ସମସ୍ତଙ୍କୁ ଭିଡ଼ିଓଟି ସମସ୍ତଙ୍କର କାମରେ ଆସିବ। ବ୍ୟାୟାମ ଶୁରୁ। ସର୍କଲ ସର୍କଲ ଅଗଲା ବ୍ୟାୟାମ ବଦଲ ପୈସାନ ବାଇଁ ବାହିନା ବାଇଁ ଦାହିନା ଅଗଲା ବ୍ୟାୟାମ ବଦଲ ପୈସାନ ଏକ ଛଅ ତିନ ଡାଉନ ଏକ ଛଅ ତିନ ଡାଉନ ଏକ ଛଅ ତିନ ଅଗଲା ବ୍ୟାୟାମ ବଦଲ ପୈସାନ ସାଇଡ ସାମ୍ନେ ସାଇଡ ସାମ୍ନେ ଅଗଲା ବ୍ୟାୟାମ ବଦଲ ପୈସାନ ରିଚ ଏକ ଛଅ ତିନ ଚଡ଼ଙ୍ଗ ରିଚ ଏକ ଛଅ ତିନ ଚଡ଼ଙ୍ଗ ରିଚ ଏକ ଦୋ ତିନ ଆଖିରି ଗ୍ୟାମ ବଦଲ ସାଇଡ ଟାଉନ ସାଇଡ ଟାଉନ ସାଇଡ ଟାଉନ ହେଲୋ ଦଶ ରେଟ ଦଶ ସାଂସ ଗ୍ୟାମ ପଇସାନ ଲାଷ୍ଟ ଲମ୍ବି ଲମ୍ବି ସାଂସ ଲୋର ମୁଁ ସେ ଛଡ଼େ ଖାଇଲ ମାତ ଗ୍ୟାସ ଆରମ୍ଭ କର